ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କମ୍ୟୁନିଟି ପୁନର୍ବାସ କେନ୍ଦ୍ର ନବୀକରଣ ଏବଂ ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ। ସ୍ଥାନୀୟ ଗାନ୍ଧୀନଗରରେ ଥିବା କମ୍ୟୁନିଟି ପୁନର୍ବାସ କେନ୍ଦ୍ର ନବୀକରଣ ଏବଂ ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ ହୋଇଯାଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତାର ସଭାପତି ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଗାୟତ୍ରୀ ପାତ୍ର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଓରମାସ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭିନ୍ନକ୍ଷମ ପିଲା ଓ ସେମାନଙ୍କର ଅଭିଭାବକ ଏବଂ ମାନସିକ ଅସୁସ୍ଥ ମହିଳାମାନେ କିପରି ସମ୍ମାନର ସହ ବଞ୍ଚିବେ ଏବଂ ରୋଜଗାର କରିପାରିବେ, ସେଥିପାଇଁ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ବୋଲି ଏକତାର ସମ୍ପାଦକ ଜଗନ୍ନାଥ ମିଶ୍ର କହିଛନ୍ତି। ଅବସର ସମୟରେ ସେମାନେ ଛତୁଆ, ମସଲା ଉତ୍ପାଦନ କରିବା ପାଇଁ ଏକ ଉତ୍ପାଦନ କେନ୍ଦ୍ର ଖୋଲାଯାଇଛି। ଆଜି ତାହା ଉଦ୍ଘାଟନ କରାଯାଇଥିଲା ବୋଲି ସେ କହିଛନ୍ତି। ସୁରକ୍ଷା ପ୍ରକଳ୍ପର ସେଣ୍ଟର ଇନଚାର୍ଜ ଆଲିଭା ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଇଟା ତ ଆକ୍ଚୁଆଲି କହିବାକୁ ଗଲେ ବହୁତ ବଡ଼ କଷ୍ଟ କାମ। ଯେଉଁ ମାନସିକ ଅସୁସ୍ଥ ମହିଳାମାନେ ରାସ୍ତା କଡ଼ରେ, ବସଷ୍ଟାଣ୍ଡରେ, ଗଛ ମୂଳେ ବୁଲି ଥାଉଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ଆଉ ଗୋଟିଏ ଜାଗାରେ ସେମାନଙ୍କୁ ଏକତ୍ରିତ କରିକି ସେମାନଙ୍କୁ ରିହାବିଲିଟେସନ କରିବା, ଟ୍ରିଟମେଣ୍ଟ ଦେବା ଆମ ପାଇଁ ଗୋଟେ ବହୁତ ବଡ଼ କଷ୍ଟର କାମ। କିନ୍ତୁ ଆମେ ଆଜି ସେଇ କାମରେ ବହୁତ ଆଗକୁ ଆସିସାରିଛୁ। 19 ଜଣ MI patient, ଯେଉଁମାନେ କି କୋରାପୁଟ ଡିଷ୍ଟ୍ରିକ୍ଟରେ ବସଷ୍ଟାଣ୍ଡରୁ, ଜଗନ୍ନାଥ ମନ୍ଦିର ପାଖରୁ, ବିଭିନ୍ନ ରାସ୍ତା କଡ଼ରୁ ଆମେ ସେମାନଙ୍କୁ ଉଦ୍ଧାର କରିକି ଆଣିକି ସେଣ୍ଟରରେ ରଖିଛୁ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ପ୍ଲାନ୍ ଆଜି ଆଗେଇକି ଆମେ ରିହାବିଲିଟେସନ ପ୍ଲାନ୍ ଯେଉଁଠି ଆମେ ପହଞ୍ଚିଛୁ, ବର୍ତ୍ତମାନ ତାଙ୍କ ଭିତରୁ 11 ଜଣ ପେସେଣ୍ଟ ନର୍ମାଲ ସାରିଲେଣି ଆଉ ମେଡିସିନ ଦ୍ୱାରା ସେମାନଙ୍କର ପଛ କଥା ସେମାନେ ରିକଲ୍ ବି କରିସାରିଲେଣି। ଆଉ ସେମାନେ ଯେଉଁ ମେଣ୍ଟାଲ ଇଲନେସ୍ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆଣିକି ଆମେ ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରୁ। ମୁଖ୍ୟତଃ ଆଜିର ଯେଉଁ ପ୍ରୋଗ୍ରାମଟା ଅଛି, ସେଇଟା ହେଉଛି କି ଯେ ଏଇଠି ଯେଉଁ ଭିନ୍ନକ୍ଷମ ପିଲାମାନେ ରହୁଛନ୍ତି, ତାଙ୍କ ଅଭିଭାବକ ଏବଂ ତା ସହିତ ଯେଉଁ ମାନସିକ ଅସୁସ୍ଥ ଥିବା ମହିଳାମାନେ ଅଛନ୍ତି, ତ ସେମାନେ କେମିତି ନିଜେ ଗୋଟେ ସମ୍ମାନର ସହିତ ବଞ୍ଚିବେ, କିଛି ରୋଜଗାର କରିବେ ଏବଂ ତାଙ୍କର ଯେଉଁ ଅବସର ସମୟଟାକୁ ଏଇ ଯେଉଁ କିଛି ପ୍ରଡକ୍ସନ୍ କରି, ଯେମିତିକି ଛତୁଆ, ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ କେମିତି ପ୍ରଡ୍ୟୁସ୍ କରିପାରିବେ, ତା ପାଇଁ ଗୋଟେ ଛୋଟିଆ ପ୍ରଡକ୍ସନ୍ ସେଣ୍ଟରଟେ ତାଙ୍କ ପାଇଁ କରାଯାଇଛି। ଆଉ ସେମାନେ ଗୋଟେ ମହିଳା ଉଦ୍ୟୋଗ ଗ୍ରୁପଟେ ତାକୁ ରେଜିଷ୍ଟ୍ରେସନ କରିଛନ୍ତି, MSME registration. ଏବଂ ସେଟାକୁ ସେମାନେ ନିଜେ କେମିତି ପରିଚାଳନା କରିବେ, ରୋଜଗାରକ୍ଷମ ହେଇପାରିବେ ଏବଂ ନିଜ ପରିବାରକୁ ସାହାଯ୍ୟ କରିପାରିବେ, ତ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ତା ସହିତ ଏଇ ଯେଉଁ ରିହାବିଲିଟେସନ ସେଣ୍ଟରଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ଭିନ୍ନକ୍ଷମମାନଙ୍କ ପାଇଁ ଆକ୍ସେସିବଲ୍ କରିବା ପାଇଁ ଆମେ ତାକୁ ମୋଡିଫାଇ କରିକିରି ଏଇ ସେଣ୍ଟରଟିକୁ ଆମେ ଆରମ୍ଭ କରିଛୁ, ଯେଉଁଠିକି ପିଲାମାନେ ଆଉ ମାନସିକ ଅସୁସ୍ଥ ମହିଳାମାନେ ଏଠି ରହୁଛନ୍ତି। ଏମାନଙ୍କୁ ଆମେ ତାଙ୍କୁ ଆବାସିକ ସୁବିଧା ବି ଦେଉଛୁ। ସେମାନଙ୍କ ସହିତ କୋଅର୍ଡିନେସନ ରଖିକି କେମିତି ସେମାନେ ଭଲ ହେଲା ପରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନଙ୍କ ପାଇଁ ଯାହା ବି ଦରକାର, ଯେଉଁ ତାଙ୍କର ଟ୍ରିଟମେଣ୍ଟ କଣ୍ଡିସନ ପାଇଁ, ତାହା ପାଇଁ ମଧ୍ୟ ଆମେ ସବୁବେଳେ ନିଶ୍ଚିତ ଭାବରେ ଯୋଗାଯୋଗ କରିକି ସବୁବେଳେ ସେମାନଙ୍କର ସହିତ ଜଡ଼ିତ ରହିବୁ। ଆଜି ଶୁଭାରମ୍ଭ ଆମେ କଲୁ। ଏଇଠି କିଭଳି ଭାବରେ ଆପଣ ଦେଖୁଥିବେ ଯେ ମହିଳାମାନେ, ଯେଉଁମାନେ ସବୁ ଦିବ୍ୟାଙ୍ଗ ମହିଳା, ଭିନ୍ନକ୍ଷମ ମହିଳା, ସେମାନେ କିଭଳି ଭାବରେ ନିଜକୁ ସମାଜରେ ସାମିଲ କରିପାରିବେ, ସେଥିପାଇଁ ତାଙ୍କୁ ଏଇଠି ଟ୍ରେନିଂ ଦିଆଯାଉଛି ଏବଂ ତତ୍ ସହିତ କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁକରି ଆଜି ଏଠି ଗୋଟେ ଶ୍ରୀୟା ଯେଉଁ ଫୁଡ୍ ଇଏ ଏଠି ଇନାଗୁରେସନ ହେଇଛି, ଯୋଉଠିକି ଏଠି ମାଣ୍ଡିଆ ଚୁନାଠୁ ଆରମ୍ଭ କରି ଛତୁଆର ମଧ୍ୟ ଏଇଠି ପ୍ରଡକ୍ସନ ୟୁନିଟ୍ ଆଜି ଉଦ୍ଘାଟନ କରାଯାଇଛି। କିଭଳି ଭାବରେ ଆଗକୁ ମଧ୍ୟ ସେମାନଙ୍କର ପ୍ରୟାସ ରହିଛି, କିଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର ଆଇଟମ ଏଇଠି ଏଡ୍ କରିପାରିବେ।